ଯେତେବେଳେ ସମଗ୍ର ବିଶ୍ୱରେ ଯୁଦ୍ଧର ବିଭୀଷିକା ଦେଖାଯାଉଛି, ଅଚିହ୍ନା ରୋଗ ବ୍ୟାଧି ମାଡ଼ି ଆସୁଛି, ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ପରିବର୍ତ୍ତେ ହିଂସା ବିଦ୍ୱେଷ ବୃଦ୍ଧି ପାଉଛି, ସର୍ବୋପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନର ଅହେତୁକ ହାନି ଘଟୁଛି, ଠିକ୍ ଏମିତି ଏକ ଘଡ଼ିସନ୍ଧି କାଳରେ ମାନବ ସମାଜର ଉଦ୍ଧାର ଓ ପରିତ୍ରାଣ ନିମନ୍ତେ ସନ୍ଥ ନିର୍ଭୟାନନ୍ଦ ମହାରାଜାଙ୍କ ଆହ୍ୱାନ କ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ଗଙ୍ଗା ପୁଣ୍ୟତୋୟା ମହାନଦୀର ବେଳାଭୂମି ହଂସୁରାଠାରେ ଗତ ରବିବାରଠାରୁ ଶୁଭାରମ୍ଭ ହୋଇଥିବା ବିଶ୍ୱଶାନ୍ତି ଅତିବିଷ୍ଣୁ ମହାଯଜ୍ଞ 26/2/2023 ତାରିଖ ରବିବାର ଦିନ ବିପୁଳ ଜନସମାବେଶ ମଧ୍ୟରେ ଉଦ୍ଯାପିତ ହୋଇଯାଇଛି। ଏହି ଉପଲକ୍ଷେ ବାବା ଧବଳେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ମହା ଅନନ୍ତ ଓ ବିରାଟ ପୁରୁଷଙ୍କ ଦର୍ଶନ ସହିତ ଯଜ୍ଞ, ପ୍ରବଚନ, ମହାମନ୍ତ୍ର ନାମ ସଂକୀର୍ତ୍ତନ, ସାଧୁ ସନ୍ଥ ମହାତ୍ମାମାନଙ୍କ ଦର୍ଶନ ଓ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ, ଭକ୍ତ ଓ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯାଜ୍ଞିଙ୍କ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଓ ଘଣ୍ଟ ଘଣ୍ଟା କାହାଳି ସହିତ ହରିବୋଲ ହୁଳହୁଳି ଧ୍ୱନିରେ ହଂସୁରା ଅଞ୍ଚଳ ପ୍ରକମ୍ପିତ ଓ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଉପଲକ୍ଷେ ଆୟୋଜିତ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ସନ୍ଥ ନିର୍ଭୟାନନ୍ଦଜୀଙ୍କ ଗୁରୁ ଜଗତଗୁରୁ ଅରୂପାନନ୍ଦ ମହାରାଜଙ୍କ ପୌରହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଅଯୋଧ୍ୟା ଦିଗାମ୍ବର ଆଖଳାରୁ ବୈଷ୍ଣବଦାସ ମହାରାଜ ଓ ନାସିକ ମହାମାଣ୍ଡେଲେଶ୍ୱର ପୀଠରୁ ପଣ୍ଡିତ ରାମକିଶୋର ଶାସ୍ତ୍ରୀଙ୍କ ସମେତ ବହୁ ସାଧୁସନ୍ତ ମହାତ୍ମା ଯୋଗଦେଇ ସାମାଜିକ ସଂସ୍କାର ଓ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ନିମନ୍ତେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ହଂସୁରା ଗ୍ରାମବାସୀମାନଙ୍କ ସମେତ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଅଧିବାସୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମେନ୍ଦ୍ରାସୁର କିନ୍ନରା ମୁନି ଗଣା ପଶ୍ୟନ୍ତି ଯୋଉ ଯୋଗିନ ତାଂ ଶକ୍ତି ପ୍ରଣମାମି ବେଦ ଜନନୀ ଯଜ୍ଞ ପ୍ରିୟା ଶାନ୍ତି ଦାଂ ଆୱାଇ ବରଦେ ଦେବୀ ତ୍ରୟକ୍ଷରୀ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦ ସାମାତ ବ୍ରହ୍ମଯୋନି ନମସ୍ତୁତେ ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ର ରୂପିଣୀ ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ପଞ୍ଚମ ଦିବସର ମହାଯଜ୍ଞ ଷଷ୍ଠ ଦିବସ। ଏ ଷଷ୍ଠ ଦିବସରେ ଆମର ଆଜି ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ମହାଯଜ୍ଞ ଅତି ବିଷ୍ଣୁ ମହାଯଜ୍ଞ ଯାହା ଭାରତ ବର୍ଷରେ ପ୍ରାୟ ଆସାମ ବଙ୍ଗାଳ ନେପାଳ ଗୁଜୁରାଟ ସବୁ ଭାରତବର୍ଷରେ ପ୍ରାୟ ଓଡ଼ିଶାରେ ମଧ୍ୟ 4-5 ଯଜ୍ଞ ଏ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ହୋଇଥାଏ। ଆଜି ଏ ସମୟର କଳିର ପ୍ରଭାବରେ ପତିତ ଥିବା ଜନସାଧାରଣ ଆଜି ଭାତୃ ବିବାଦ, ଭାଇ ଭାଇର ବିବାଦ, ବାପ ପୁଅର ବିବାଦ, ମା ଝିଅର ବିବାଦ ଏବଂ ସମସ୍ତ କଳିର କଳିହତ ମନୁଷ୍ୟ ଆଜି ଉଦ୍ଧାର ହେବା ପାଇଁ କାରୁଣ୍ୟ ଚିତ୍କାର କରୁଛନ୍ତି। ଆଜି ପୃଥିବୀ ଆପ ତେଜ ବାୟୁ ଆକାଶମାନେ ସମସ୍ତେ ନିଜର ଉଲ୍ଲଂଘନ କରୁଛନ୍ତି, ଏଥିପାଇଁ ଆମେ ହିଁ କେବଳ ଦାୟୀ। କାହିଁକି ସତ୍ୟ ସନାତନ ଧର୍ମ ଯାହାର ଅସ୍ତିତ୍ୱ ହେଉଛି ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ, ଆମେ ଆଜି କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟରେ ବୁଡ଼ି ଆମେ ବିଷୟାରସକୁ ପାନ କରି ସବୁବେଳେ ଜଞ୍ଜାଳ କର୍ମରେ ଲିପ୍ତ ରହି ଆମେ ଆଧ୍ୟାତ୍ମିକ ଏବଂ ପାତାଳରେ ବାସୁକି ମର୍ତ୍ତ୍ୟରେ ଶାରଦା ଠାକୁରାଣୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଆହ୍ୱାନ କରିଛୁ। ଆମକୁ ଏ ଜଗତ ବାସୀକୁ ଉଦ୍ଧାର କରନ୍ତୁ, ସମସ୍ତ ମହାମାରୀ ବେମାରରୁ ଉଦ୍ଧାର କରନ୍ତୁ, ସଙ୍କଟରୁ ଉଦ୍ଧାର କରନ୍ତୁ ସମସ୍ତେ। ସର୍ବେ ସନ୍ତୁ ସୁଖିନୟ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।